ସାବଧାନ! କଣ ଏବେ ବି ଗୁଟଖା ଖାଉଛନ୍ତି କି? ଛେପ ପକାଇବେ କୋଉଠି? ଲୁଚା ଛପାରେ ଗୁଟଖା କିଣି ଖାଉଥିଲେ ଧରା ପଡ଼ିଲେ ଯିବେ ଜେଲ୍। ବାନ୍ଧି ନେଇଯିବ ପୋଲିସ, ଜେଲରେ ଦେବେ ଖାଇବାକୁ ସଫଲ ଆଉ ବିମଲ। କାହିଁକି ଆହୁରି ଲୁଚି ଲୁଚି ଖାଉଛ? ନିଜ ଜୀବନକୁ ବିପଦରେ ପକାଉଛ। ସାବଧାନ! ଗୁଟଖା ବିକୁଥିବା ଦୋକାନୀ ମାନେ ଧରା ପଡ଼ିଲେ ଗଣିବେ ମୋଟା ଅଙ୍କର ଫାଇନ୍। ହଁ ଦର୍ଶକ ବନ୍ଧୁ, ଗୁଟଖା ଖାଉଥିବା ଲୋକମାନଙ୍କର ଜୀବନ ବହୁତ କଷ୍ଟରେ ଅତିବାହିତ ହେଉଥିବ ନିଶ୍ଚୟ। କାହିଁକି ନା ଯଦି ବି କୋଉଠି ଲୁଚି ଲୁଚି ଗୁଟଖା ଖାଉଥିବେ, ତାହେଲେ ଛେପ ପକାଇବେ କୋଉଠି? କହିବାର ଅର୍ଥ ହେଉଛି, ଏଣେ ମାରିଲେ ଗୋହତ୍ୟା, ତେଣେ ମାରିଲେ ବ୍ରହ୍ମହତ୍ୟା। ଅର୍ଥାତ୍ ଗୁଟଖା ତ ଖାଇଦେଲେ, ହେଲେ ଛେପକୁ ଯଦି ଢକି ଦେଉଛନ୍ତି, ତାହେଲେ ଶୀଘ୍ର କ୍ୟାନ୍ସର ହେବାଟା ଥୟ। ଆଉ ଯଦି ଛେପକୁ ବାହାରେ କୋଉଠି ପକାଇ ଦେଉଛନ୍ତି, ତାହେଲେ ସମସ୍ତଙ୍କ ସାମ୍ନାରେ ଧରା ପଡ଼ିଯିବାର ଭୟ। ଯଦି ମଣିଷ କରିବ ତ କଣ କରିବ? ଏବେ ସକାଳ ହେବା ମାତ୍ରେ ଅନେକ ଲୋକ ଚା କପେ ସହ ସିଗାରେଟ ଟାଣୁଛନ୍ତି। ଆଉ ଚା କପେ ପିଇ ସାରିବା ପରେ ପାନ ନହେଲେ ଗୁଟକା ଚବାଇ ଚବାଇ ଥୁ କରିବାରେ ଲାଗି ପଡୁଛନ୍ତି। ଆଉ କେତେ ଲୋକ ଗୁଟକା ନ ଖାଇବା ପର୍ଯ୍ୟନ୍ତ ଲାଟିନ୍ ବି ଯାଉନାହାନ୍ତି। ଅନେକ ଲୋକ ତ ଖାଇସାରିବା ମାତ୍ରେ ଗୁଟକା ନିହାତି ଆବଶ୍ୟକ କରୁଛନ୍ତି। କିନ୍ତୁ ଏବେ ସବୁ ନିଶାକୁ ଛଡାଇ ଦେବେ ସରକାର। ହାତରେ ନୁହେଁ, ବରଂ ଭାତରେ ଏହି ନିଶାଡି ମାନଙ୍କୁ ଘାଇଲା କରିବା ପାଇଁ ସରକାର ନେଉଛନ୍ତି ପଦକ୍ଷେପ। ସରକାର ତମାଖୁ ଉତ୍ପାଦ ଉପରେ ଅତିରିକ୍ତ ଉତ୍ପାଦ ଶୁଳ୍କ ଲାଗୁ କରିଛନ୍ତି, ଯାହା ଫେବୃଆରୀ 1ରୁ ଲାଗୁ ହେବ। ତେଣୁ ସିଧା ସିଧା କହିବାକୁ ଗଲେ, ଏବେ ପାନ, ବିଡ଼ି ଆଉ ସିଗାରେଟ ଟାଣିବା ଧନୀ ଲୋକଙ୍କୁ ମଧ୍ୟ ଗରିବ କରିଦେବ। ଏହାର ଅର୍ଥ ହେଉଛି, ସିଗାରେଟ, ବିଡ଼ି ଏବଂ ପାନ ମସଲା ଭଳି ତମାଖୁ ଉତ୍ପାଦ ଫେବୃଆରୀ 1 ଠାରୁ ମହଙ୍ଗା ହେବାକୁ ଯାଉଛି। ତେବେ ତମାଖୁ ଏବଂ ପାନ ମସଲା ଉପରେ ଏହି ନୂତନ ଟିକସ ଜିଏସଟି ହାର ସହିତ ଅତିରିକ୍ତ ହେବ। ସରକାରୀ ବିଜ୍ଞପ୍ତି ଅନୁଯାୟୀ, ଫେବୃଆରୀ 1ରୁ ପାନ ମସଲା, ସିଗାରେଟ, ତମାଖୁ ଏବଂ ସମାନ ଉତ୍ପାଦନଗୁଡ଼ିକ ଉପରେ 40% ଜିଏସଟି ହାର ଲାଗିବ, ଯେତେବେଳେ ବିଡ଼ି ଉପରେ 18% ସାମଗ୍ରୀ ଏବଂ ସର୍ଭିସେସ୍ ଟ୍ୟାକ୍ସ ମଧ୍ୟ ଲାଗିବ। ସିଗାରେଟ ଏବଂ ବିଡ଼ି ବ୍ୟତୀତ ପାନ ମସଲା ଉପରେ ସ୍ୱାସ୍ଥ୍ୟ ଏବଂ ଜାତୀୟ ସୁରକ୍ଷା ସେସ୍ ଲାଗୁ ହେବ। ତମାଖୁ ଏବଂ ଏହା ସମ୍ପର୍କିତ ଉତ୍ପାଦଗୁଡ଼ିକ ଉପରେ ମଧ୍ୟ ଅତିରିକ୍ତ ଉତ୍ପାଦ ଶୁଳ୍କ ଲାଗୁ ହେବ। ଏହାର ଅର୍ଥ ମନ୍ତ୍ରାଳୟ ତମାଖୁ, ଜର୍ଦ୍ଦା, ସୁଗନ୍ଧିତ ତମାଖୁ ଏବଂ ଗୁଟଖା ପ୍ୟାକିଂ ମେସିନ୍ ନିୟମ 2026କୁ ମଧ୍ୟ ଅଧିସୂଚିତ କରିଛି। ସଂସଦ ଡିସେମ୍ବରରେ ଦୁଇଟି ବିଲ୍ ମଞ୍ଜୁର କରିଛି, ଯାହା ପାନ ମସଲା ଉତ୍ପାଦ ଉପରେ ଏକ ନୂତନ ସ୍ୱାସ୍ଥ୍ୟ ଏବଂ ଜାତୀୟ ସୁରକ୍ଷା ସେସ୍ ଏବଂ ତମାଖୁ ଉତ୍ପାଦ ଉପରେ ଉତ୍ପାଦ ଶୁଳ୍କ ଲାଗୁ କରିବାକୁ ଅନୁମତି ଦେଇଛି। ତେଣୁ ଆଗକୁ ପାନ, ବିଡ଼ି, ସିଗାରେଟ ଟାଣିବା ଅଭ୍ୟାସ ଛାଡ଼ି ଦିଅନ୍ତୁ, ନଚେତ୍ ସାରା ଜୀବନ ହଇରାଣ ହେବା ପାଇଁ ପ୍ରସ୍ତୁତ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ଖବର 18+।